ସକାଳୁ ସକାଳୁ ଦେଖିଲେ ନା ତାଙ୍କୁ ଅମୃତଭଣ୍ଡା ପତ୍ରର ଜୁସ୍ ଦିଆଯାଉଛି, ଆଉ ଟିକେ ପରେ ମୁଁ ତାଙ୍କୁ ଦେବି ଛେଳି କ୍ଷୀର ଟାଣ୍ଟାଣ। ବବ୍ଲୁ ପିଅ ଜଲ୍ଦି, ନାକ ବନ୍ଦ କରିକି। ବବ୍ଲୁ ପିଉଛନ୍ତି ଅମୃତା ଭଣ୍ଡା ପତ୍ର। ବବ୍ଲୁ ଏତେ ଦଉଛ ମୁଁ ପିଇମି? ବବ୍ଲୁ ଏମିତିରେ ତମେ ପିଇଦେଲେ ନା କିଛି ପ୍ରଳୟ ହେଇଯିବନି, ଅଖାଦ୍ୟ ତମକୁ ଦିଆଯାଉନି। ଅଖାଦ୍ୟ ଥିଲେ ଲୋକ ପିଇବେନି ଡେଙ୍ଗୁ ପାଇଁ, ହେଲା? ସେଥିପାଇଁ ତ ପିଇ ପାରୁନାହାନ୍ତି। ହଁ, ଛୋଟ ଛୋଟ ଛୁଆ ଯାକ ପିଇ ଦଉଛନ୍ତି, କଣ ହେଲା ତମକୁ? ଇଏ ବାପା, ଗୁଡ୍ ମର୍ଣ୍ଣିଂ। ଲାଞ୍ଚ ହେଲା ମ୍ୟାମ୍? ହଲେଇଲୁ ଟିକେ, ଚୁପ୍ କିନା ବସ ପଡ଼ିଲା। ଦେଖ ତ, ସିନା ଜାଣିପାରୁଛି ନାଇଁ କି କ୍ୟାମେରାକୁ, ନହେଲେ ସେ ଯାଉଥିଲା ଧୁଟିକି। ଦେଖ, ମୁଁ ଖାଲି ଦେଖେଇ ଦେଇଛି କ୍ୟାମେରା, ସେ ପୋଜ୍ ମାରିଛି ବସିଛି। ହଜା, ମୁଁ କ୍ୟାମେରା ଦେଖଉନି, ଯା ହଜା କ୍ୟାମେରା ଦେଖଉନି, ଯା ଦେଖିଲ। ଗୁଡ୍ ମର୍ଣ୍ଣିଂ ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଅଛି ବାଡ଼ିରେ, ବାଡ଼ିରେ ଆସିଛି ଟିକେ ଟିକେ ଫୁଲ ତୋଳିବାକୁ। ଆଉ ଆକ୍ଚୁଆଲି ବାଡ଼ିରେ ଫୁଲ ହେଇଥିଲା ବେଳକୁ ଫୁଲ ତୋଳିବାକୁ ଭାରି ଖୁସି ଲାଗେ। ଆମର ଏ ବର୍ଷ ଟିକେ ବାଡ଼ିରେ କମ୍ ଫୁଲ ହେଇଛି, ନହେଲେ ଆମର ବହୁତ ଗେଣ୍ଡୁ ଗଛ ଗେଣ୍ଡୁ ଲାଗିଥାଏ। ଏଥରକର ସବୁ କୁକୁଡ଼ା ଯାକ ଆସିକି ସବୁ ଖାଇଦେଇଛନ୍ତି। ଏ ମିଆଁ ଦେଖ, ମିଆଁ ଅପରାଜିତା, ଧଳା ଅପରାଜିତା। ଏଇ ଅପରାଜିତା ଫୁଲର ଗଛ ବାଙ୍ଗାଲୋରରେ 500 ଟଙ୍କା। ଆଉ ମୁଁ ଦେଖିଲେ ଲାଗୁଛି କି କାଶ ମୁଁ ଟିକେ ଟିକେ ନେଇକି ପଳାନ୍ତି କି। ଇଏ ଦେଖ, ଏ ଲଙ୍କା ଦେଖୁଛ, ଛୋଟ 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 ଲଙ୍କା କେତେ ସୁନ୍ଦର ହେଇଛି ସବୁ ଲଙ୍କା। ବହୁତ ରାଗ ଏଇ ଲଙ୍କା, ଏଇଠି ହେଉଛି ପିଜୁଳି ଗଛ ଆମର, କେତେ ପିଜୁଳି ହେଇଛି। ଏଇଠି ହେଉଛି ଆମର ଫୁଲ ବଗିଚାର ଫୁଲ। ନାଇଁ ବାବା, ଗଛରେ କଥା। ଏଇଠି ହେଉଛି ଗୋତାଦ ଭାଇ, ସେ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ମୋତେ କହିଲ ଅମୃତଭଣ୍ଡା ପତ୍ର ଖାଇକି ଏମିତି ରିଆକ୍ସନ କାଇଁ ଚେଞ୍ଜ ହେଉଛି ତମର? ଏ ଭଗବାନ, ତମକୁ କ'ଣ ମାନେ ସେ ଦଣ୍ଡ ଭଳିଆ ଲାଗୁଛି ଗୋଟେ। ଅବଭିଅସ୍ଲି ଡେଙ୍ଗୁ ହବା ତ ଗୋଟେ ଦଣ୍ଡ ଗା। ମହୁ ମିଶେଇଥିଲି ନା ବାବଲୁ, କିଛି ଫାଇଦା ନାହିଁ। ସକାଳୁ ସକାଳୁ ଦେଖିଲେ ନା ତାଙ୍କୁ ଅମୃତଭଣ୍ଡା ପତ୍ରର ଜୁସ୍ ଦିଆଯାଉଛି, ଆଉ ଟିକେ ପରେ ମୁଁ ତାଙ୍କୁ ଦେବି ଛେଳି କ୍ଷୀର ଟାଣ୍ଟାଣ। ଆକ୍ଚୁଆଲି ନା ମୋତେ ନିନ୍ଦନ କଲେ ତୁ ବି ଟିକେ ଗୁଡ଼ିଆ ପିଇଦେବୁ ଛେଳି କ୍ଷୀର, ଛେଳି କ୍ଷୀର ଟିକେ ପିଇଲେ ଭଲ, ଯେଉଁ ପେଟ ଷ୍ଟୋମାକ୍ ପ୍ରୋବ୍ଲେମ୍ ଥାଏ ସେସବୁ କ୍ଲିୟର୍ ହେଇଯାଏ। ମୁଁ ପିଇପାରିବି କି ନାହିଁ ଜାଣି। ଏଇଠି ଲାଗୁଛି ଆମର ଦୋଳି, ଏଇ ଦୋଳିରେ ବସିକି ଶୀତ ଦିନେ ସମସ୍ତେ ଖରା ଖାଇବେ। ଓହୋ, ଗାଧୁଆ ପାଧୁଆ କାମ ସବୁ ସରିଲା। ମୁଁ ଆକ୍ଚୁଆଲି ଗାଧୁଆ ପୂର୍ବରୁ ସବୁ ପନିପରିବା କାଟିକି ଯୋଗାଡ଼ କରିକି ପଳେଇ ଯାଇଥିଲି, ତ ଏବେ ଖାଲି ମୁଁ କୁଡ଼ୁମୁକା ବନଉଛି। ଆକ୍ଚୁଆଲି କୁଡ଼ୁମୁକା କ'ଣ କହିଲେ, କୁଡ଼ୁମୁକା ହେଉଛି ବବ୍ଲୁ ତା ନାଁ ଉଦ୍ଘାଟନ କରିଛନ୍ତି, କିନ୍ତୁ ତା'ର ଆକ୍ଚୁଆଲି ନାଁ ହେଉଛି ଡିବା ରୁଟି, ଯେଉଁଟାକି ମାନେ ବବ୍ଲୁଙ୍କୁ ବହୁତ ପସନ୍ଦ। ଆଉ ଅଲରେଡ଼ି ତା'ର ରେସିପି ୟୁଟ୍ୟୁବ୍ରେ ମାନେ ହାଣ୍ଡିଶାଳରେ ଅପଲୋଡ଼ ଅଛି, ଆଉ ଲିଙ୍କ୍ ଦେଇଦେଉଛି, ଚେକ୍ କରିନିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗେ, ଚଟଣି ସହିତ ଖାଇଲେ ବି ଭଲ ଲାଗିବ, ତରକାରୀ ସହିତ ଖାଇଲେ ବି ଭଲ ଲାଗିବ। ତ ଏଇଟା ବନେଇବାକୁ ଟିକେ ଏଥିରେ ତେଲ ପକାଇବାକୁ ପଡ଼ିବ, ଟିକେ ଅଧିକା ତେଲ ପକାଇବାକୁ ପଡ଼ିବ, ତେବେ ଯାଇକି ଏଇଟା ଟିକେ କ୍ରିସ୍ପି ହେବ।
ଇଡ଼ଲି ବେଟର ଆଉ କିଛି କରିବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଭର କରିକି ପୁରା ସ୍ଲୋରେ କୁକ୍ କରିବା। ତାପରେ ସାଇଡ଼୍ରେ ଏମିତି ଟିକେ ତେଲ ଦେଇଦେବେ ଆଗେନ ଆକୁ କଭର କରିକି। ଆଉ ହେଉଛି କୁଡ଼ୁମୁକା, କୁଡ଼ୁମୁକାର ସଫ୍ଟନେସ୍ ଦେଖାଇଦେଲେ ଟିକେ ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି। ତା ସହିତ ଏଇଟା ହେଉଛି ଗୁଗୁନି ତରକାରୀ, ଆଉ ଏଇଟା ହେଉଛି ସାମ୍ବର। ଏଇ ଯେଉଁ ଡିବା ରୁଟି ବନା ହେଇଛି କୁଡ଼ୁମୁକା, ସେଇଟା ଆକ୍ଚୁଆଲି ଆମର ଇଡ଼୍ଲି ବେଟରରେ ହିଁ ବନେ, ଦୋସା ବେଟରରେ ନାହିଁ। ଇଡ଼୍ଲି ବେଟରରେ ବନିଲେ ଇଡ଼୍ଲିଟା ଟିକେ ଖୁଦ ଥାଏ ନା, ଦାନାଦାର ଥାଏ, ଆଉ ଇଡ଼୍ଲି ସୁଜି ପଡ଼ିଥିବ ସେଥିରେ, ଆଉ ସେଇଥିରେ ବନେଇଲେ ହିଁ ତୁମକୁ ସେଇ ସଫ୍ଟନେସ୍ଟା ଆସିବ। ଆଉ ମାନେ ଇଏରେ ଟିକେ କ'ଣ କହିଲ, ଦୋସା ବେଟରରେ ଟିକେ ଡିଫରେଣ୍ଟ ଲାଗିବ। ଟ୍ରାଏ କରନ୍ତୁ ଯେବେ ବି ଡିବା ରୁଟି ବନେଇବେ ତ ଇଡ଼୍ଲି ବେଟରରେ ହିଁ ବନାନ୍ତୁ। କ'ଣ ଭାବିକି ନାମକରଣ ଦେଇଥିଲ କୁଡ଼ୁମୁକା ଛୋଟବେଳେ? କ'ଣ ତ ଗୋଟେ ମୁଣ୍ଡରେ ଆସିଥିବ ନା, ଖାଇଲା ବେଳକୁ ଖାଇକି ତା ନାମଟା ଦେଇଛ କୁଡ଼ୁମୁକା, ମାନେ କୁଡ଼ୁ କୁଡ଼ୁ ହେଉଛି ବୋଲି। ମାନେ କୁଡ଼ୁମୁ କୁଡ଼ୁମ ଆଉ ମୁକା ମାନେ କ'ଣ? ଓହୋ, ମୁକା ମାନେ ଖଣ୍ଡ। ଆଚ୍ଛା, କୁଡ଼ୁମ କୁଡ଼ୁମ ମୁକା, ବାହ, ମାନେ ସନ୍ଧି ବିଚ୍ଛେଦ କରି ଜାଣ ତ ଶକ୍ତିପଦ ଘଣ୍ଟା ତ ହେଲା। ତ ବର୍ତ୍ତମାନ ବାପା ଆମକୁ ବୁଲେଇ ନେଇ ଯାଉଥିଲେ ଗୋଟେ ଡ୍ୟାମ୍କୁ, ଆଉ ଗୋଟେ ପାର୍କ, ଆଉ ଗୋଟେ ଶିବ ମନ୍ଦିର, ତ ସେଥିପାଇଁ ଆମେ ଖାଇ ପିଇ ଲଞ୍ଚ କରିକି ଆଫ୍ଟରନୁନ୍ରେ ବୁଲାବୁଲି କରିବାକୁ ବାହାରିଗଲୁ। ତ ଆଜି ଆମେ ଆଉ ଗୋଟେ ଶିବ ମନ୍ଦିର ଆସିଛୁ, ମାନେ ଆମ ପାର୍ବତୀପୁରମଠୁ 5 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ପାଲକୋଣ୍ଡା ଲେଖା ହେଇଥିଲା ରାସ୍ତାରେ ମୁଁ ଦେଖିଲି, ତ ସେଇ ବାଟେ ଆସୁଛୁ ଆଉ ଦର୍ଶନ କରିବାକୁ ଯାଉଛୁ। ବହୁତ ଭାଗ୍ୟ କରୁଛୁ ଯେଉଁଟାକି କାର୍ତ୍ତିକ ମାସରେ କେତେ ଶିବ ମନ୍ଦିର ଦର୍ଶନ ହେଉଛି, ନୂଆ ନୂଆ ଶିବ ମନ୍ଦିର। ତ ଏଇ ଦେଖନ୍ତୁ, ତ ଆମେ ବର୍ତ୍ତମାନ ଷ୍ଟେପ୍ସରେ ଛୋଟ ଛୋଟେଇକି ଯାଉଛୁ। କେଡ଼େ କେଡ଼େ ପଥର ଦେଖନ୍ତୁ, ପୁରା ମାନେ ପାହାଡ଼ କଟା ହେଇଛି, ମନ୍ଦିର ଅଛି ଦେଖ। ତ ଏଇଠି ଦେଖିପାରୁଛନ୍ତି ଯେ ଦୁଇଟା ଷ୍ଟୋନ୍ ଅଛି, ଷ୍ଟୋନ୍ଟା ଦେଖିପାରୁଥିବେ ପୁରା ମାନେ କମ୍ପ୍ଲିଟ୍ ଷ୍ଟୋନ୍ ନାହିଁ, ସେଇଟା ମଝିରେ ଗ୍ୟାପ୍ ଅଛି। ସେ ଗ୍ୟାପ୍ଟା ଯେଉଁ ଅଛି ସେଇଟା କ'ଣ ଆସିଛି ଏଇଠି ଦେଖନ୍ତୁ, ଏଇଠି ଗୋଟେ ପଥର ଅଛି, ଆଉ ଆ ମଝିରେ ବି ଏଇଠି ଦେଖନ୍ତୁ ଗ୍ୟାପ୍ ଅଛି, ଆଉ ଏଇଠି ଗୋଟେ ପଥର ଅଛି। ଇଏ ପଥର ମାନେ ଖସିକି ଆସିକି ଏମିତି ଭାଙ୍ଗିକି ଏଇଠି ରହିଯାଇଛି। ଦୂର ଦେଖନ୍ତୁ ପଥର ଭିତରେ ଗ୍ୟାପ୍, କେତେ ବଡ଼, ବିରାଟ ବଡ଼ ପଥର। ଏଇଠି ଦେଖ ନାଗସାପ ଏଇଠି ରୁହନ୍ତି, ଏଇଠି ଆସିକି ସମସ୍ତେ ପୂଜା କରନ୍ତି। ଓମ୍ ନମଃ ଶିବାୟ। ତ ଆପଣ ଦେଖିପାରୁଥିବେ ଆମର ପଥର ତଳେ ଦେଖନ୍ତୁ, ମାନେ ଠାକୁର ଅଛନ୍ତି, ମାନେ ବହୁତ, ମାନେ ଆପଣ ଏ ମନ୍ଦିରକୁ ଆସିବେ ନା, ଶିବ ମନ୍ଦିର, ଗଣେଶ ମନ୍ଦିର, ଆଉ ଆପଣଙ୍କ ପାର୍ବତୀଙ୍କ ଇଏ ଜଗନ୍ନାଥଙ୍କ ମନ୍ଦିର ସବୁ ଅଛି ଏଇଠି, ଆପଣ ଆସିଲେ ସବୁ ପୂଜା କରିପାରିବେ। ଆଉ ଏଇଠି ବ୍ରାହ୍ମଣମାନେ ବି ଓଡ଼ିଆ ବ୍ରାହ୍ମଣ ଦେଖନ୍ତୁ, ମୁଁ ସେଇଠି ମୋତେ ପୁରା ମନ୍ଦିର ଭିତରକୁ ନେଇକି ସେଇଠି ଆମର ଲିଙ୍ଗ ପାଖରେ ପୂଜାପୂଜି କରୁଥିଲେ। ତ ଏଇଠି ବେସିକାଲି ଆମର ଯେଉଁ ଲିଙ୍ଗ ପାଖରେ ମୁଁ ପୂଜା କରୁଥିଲି, ମାନେ ନାନା ଯେଉଁଠି ପୂଜା କରୁଥିଲେ ସେ ଲିଙ୍ଗ ସେଠି ବାହାରିଥିଲେ ନିଜେ, ତ ସେଥିପାଇଁ ସେଇଠି ଗୋଟେ ମନ୍ଦିର କରାହେଇଛି। ତ ଓଭରାଲି ଆପଣମାନଙ୍କୁ ଦେଖାଇଲି ମାନେ ବହୁତ ପୁରୁଣା ମନ୍ଦିର, ବହୁତ ପ୍ରତ୍ୟକ୍ଷ ମନ୍ଦିର, ପାହାଡ଼ ଭିତରେ ଦେଖିପାରୁଥିଲେ କେମିତି ସବୁ ମୂର୍ତ୍ତି ବଗେରା ହେଇଛି,
ସବୁ ପୁରୁଣା ମାନେ ଏବେ ସେମାନେ ବନେଇ ନାହାନ୍ତି, ସବୁ ଆଗରୁ ଅଛି। ତ ଏଇଠି ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ନନ୍ଦୀଙ୍କର ମୂର୍ତ୍ତି ହେଇଛି। ତ ମନ୍ଦିର ଦର୍ଶନ ପରେ ଆସିକି ଆମେ ପହଞ୍ଚିଗଲୁ ଡ୍ୟାମ୍ରେ। ଡ୍ୟାମ୍ ଏଇଟା ଗୋଟେ ପାର୍କ ଅଛି, ଏଇଠି ମାନେ କ'ଣ କହିଲେ ବୋଟିଂ ବଗେରା ସବୁ ଅଛି, ଆଉ ଟାଇମ୍ ପାସ୍ କରିବା ପାଇଁ ବହୁତ ଭଲ ଜାଗା। ତ ବାପା କହିଲେ ଚାଲ ବୁଲାବୁଲି ଟିକେ କରିବା, ପଳେଇ ଆସିଲୁ। ଆଉ ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏ ପାର୍କ ସରାଉଣ୍ଡିଂ କ'ଣ କେମିତି ଅଛି, କାରଣ ମୁଁ ବି ପ୍ରଥମ ଥର ଆସୁଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର୍ କରିବି। ତ ଇଏ ହେଲା ସେ ପାର୍କ। ଚାଲ ଚାଲ ଅଟକି ଆଉଛୁ କାହିଁକି, ଚାଲ ବବଲୁ ଥକୁ ଯୋଗୀ। ତ ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଛି। ସିରିୟସଲି ଆମେ ଏବେ ବୋଟିଂ ପାଇଁ ଯିବା, କେହି ଯାଉନାହାନ୍ତି ତ, ଆମେ କାଇଁ ଯିବା ବାପା? କେହି ଯାଉନାହାନ୍ତି ବାପା, କେହି ଯାଉନାହାନ୍ତି ତ। ତ ବର୍ତ୍ତମାନ ଶକ୍ତି ହଉ ମୁଁ ଯାଉଛୁ ବୋଟିଂ ପାଇଁ। ପାର୍କର ଟପ୍ ଭ୍ୟୁ, ଯେଉଁମାନେ ସବୁ ପାର୍ବତୀପୁରମ୍ ପାଖାପାଖି ରହୁଛ ଏଇ ଜାଗାକୁ ଆସିକି ବୁଲ, ବଢ଼ିଆ ଲାଗିବ। କେହି ନାହାନ୍ତି ଆମେ କାଇଁ ଯିବା? ଆଚ୍ଛା ସ୍ପିଡ୍ ବୋଟିଂଟା କେଉଁଥିରେ କରେଇବେ? ନାଗାବଳି ନଦୀ ଉପରେ ଏଇ ଡ୍ୟାମ୍ଟା ତିଆରି ହେଇଛି, ନାଗା ନଦୀରେ ଏକ ଡ୍ୟାମ୍ଟା ହେଇଛି ପରା, ପାଣି ଭର୍ତ୍ତି ଅଛି ତ। ସେ ସ୍ପିଡ଼୍ ବୋଟ୍ରେ ଯେମିତି ଏମିତି ମାନେ ବୋଟ୍କୁ ଟ୍ୱିଷ୍ଟ କରୁଛୁ ନା, ଏତେ ଡର ଲାଗୁଥିଲା। ମୁଁ ଡରି ଯାଉଥିଲି ବାପାଙ୍କୁ ନେଇକି, ଆଉ ନିଜେ ବି ଡରି ଯାଉଥିଲି। ମୁଁ କହିଲି ବାପା ଜାବୁଡ଼ିକି ଧରିଥା, ବାପା ଜାବୁଡ଼ିକି ଧରିଥା, ବଟ୍ ବାପା ହେଉଛନ୍ତି ଆମର ହିରୋ, ତାଙ୍କୁ ବିଲକୁଲ ଡର ନାହିଁ, ସେ ଆରାମସେ ବିନ୍ଦାସ ବସୁଛନ୍ତି ଆଉ ଆମକୁ ଦେଖିକି ହସୁଛନ୍ତି, ଆମେ ଏତେ ଡରୁଛୁ ବବଲୁ ଆଉ ମୁଁ। ଯାହା ସବୁ ଦେଖେ ଏମିତି ଲାଇଭ ଗଳି ଗଳି ପଡ଼ନ୍ତି, ମୁଁ ଭାବିଲି ମୁଁ ବି ଯିବି, ଡରିଗଲି। ଫାର୍ଷ୍ଟ ଟାଇମ୍ ପାଇଁ ସ୍ପିଡ୍ ବୋଟ୍ରେ ବସିଲି, ନହେଲେ ସବୁବେଳେ ନର୍ମାଲ ବୋଟ୍ରେ ବସିକି ଆମେ ଯାଉ, ତ ବହୁତ ଡର ଲାଗିଲା। ମୁଁ ଡର, ମୋ ସ୍ୱାମୀକୁ ବି ଡର ହେଇଗଲା।
ଏଞ୍ଜୟ ବୋଟିଂ। तो एमती आम बुलाबूली चलना बोटिंग हला, बहुत एंजॉय कलु, बहुत डर भी लगला। तो होप्स आपको भिडियोटा भल लगे, जब भिडियोटा भल लगे डू लाइक शेयर एंड सब्सक्राइब। आउ नेक्स्ट टाइम आउट इंटरेस्टिंग भिडियो देखा हे, से आप हसरे खेलते नाचे खाते जहाँ भी करते, निज हेल्थ केयर करते। टिल देन बाय बाय, थैंक यू।